ଜୟ ଜଗନ୍ନାଥ। ଆଜି ମୁଁ ମା ଡାଗୁଲେଇଙ୍କ ପାଖକୁ ଯାଉଛି। ଆସନ୍ତୁ ଯିବା, ଆସନ୍ତୁ। ଧନ ଟାଟା କରିଦେ। ଆସିକି ପହଞ୍ଚି ଗଲୁ। ଦେଖନ୍ତୁ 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 ଏଇଟା ଗୋଟେ ଥିବ ପହଞ୍ଚିଲା। ଆସୁଛୁ ଭିତରକୁ। ଦେଖ ଆଉ ଏଇଟା ହଉଛି ଡାଗୁଲେଇଙ୍କ ପାଖକୁ ଡାଗୁଲେଇଙ୍କ ପାଖକୁ ଯିବେ। ଆମେ ଏବେ ମନ୍ଦିର ଆଲି ପାଖରେ ବୁଲୁଛୁ। ଆସନ୍ତୁ ବୁଲିବା। ଦେଖିବା ଆସନ୍ତୁ କୂଅ ଦେଖିବା। ହଁ ଏ ପାଖରେ କୂଅଟା। ଆସନ୍ତୁ ଟିକେ ଏଇ ଦେଖ କୂଅ ତା ଭିତର ବି ଦେଖନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ।